Praise the Lord. ସମସ୍ତଙ୍କୁ ନମସ୍କାର। Hallelujah, ଭାଇ। Praise the Lord. ଆଜ୍ଞା praise the Lord, ଆଜ୍ଞା praise the Lord. Praise the Lord. Praise the Lord, ଭାଇ। Praise the Lord. ନମସ୍କାର। Praise the Lord. ମୁଁ ବି ସେଇ ଏଭରେଟି Praise ବ୍ୟାଟେରୀ। the Lord. Praise the Lord. ହାଲେଲୁୟା ଭାଇ। ବୀରେନ୍ଦ୍ର ଭାଇ କହୁଥିଲେ ସୌମ୍ୟାର ଗୀତ ଏତେ ସୁନ୍ଦର ଲାଗିଲା। ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁ ସେ ଏଭରେଟି ବ୍ୟାଟେରୀ ସମସ୍ତଙ୍କୁ କରନ୍ତୁ। Amen. ଆଜି ଥିଲା ସିଷ୍ଟର ପଦ୍ମିନୀ ଲୁଗୁନ। ସେ କୌଣସି ଅସୁବିଧା ବଶତଃ ସେ ଆଜି ଆମମାନଙ୍କୁ ବାକ୍ୟ ଦେଇ ପାରିଲେନି। କାଲି ସନ୍ଧ୍ୟାରେ ମତେ ମୀନା ଭଉଣୀ ଫୋନ କଲେ ଆଉ ଆସନ୍ତୁ ମତେ ପ୍ରାର୍ଥନା କରି ଆରମ୍ଭ କରିବା। ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପବିତ୍ର ଆତ୍ମା ତୁମେ ଯାହା ଇଚ୍ଛା କରିଥାଅ ତାହା ତୁମେ ହିଁ କରିଥାଅ। ତୁମେ ଯୋଉ ବାକ୍ୟ ଆମମାନଙ୍କୁ ଆଜି ଦବାକୁ ଯାଉଛ ପ୍ରଭୁ ତା ତୁମର ସ୍ୱର୍ଗୀୟ ମାନା। ତହିଁ ଉପରେ ତୁମର ସେ ଆଶୀର୍ବାଦର ହସ୍ତ ରଖ। ମୋ ମୁଖକୁ ସ୍ପର୍ଶ କର ଏବଂ ତୁମରି ଇଚ୍ଛା ଅନୁଯାୟୀ ତୁମେ ତାକୁ ଅଭିଷେକ କରିକି ତୁମର ବ୍ୟବହାର କର। ଯୀଶୁଙ୍କ ନାମରେ ମାଗିଲେ ଶୁଣ ଗ୍ରହଣ କର। ଆମେନ୍। ମୁଁ ସବୁବେଳେ କହିଛି ଆଜି ବି କହୁଛି ଆଇ ଏମ୍ ଏ ବାଇବଲ ଟିଚର। ମୁଁ ଗୋଟେ ବାଇବଲ ଶିକ୍ଷକ। ଆଜି ଆମେ କିଛି ଅଂଶ ବାଇବଲ ଷ୍ଟଡି କରିବା। ସେଟା ମୁଁ ନେଇଛି ପ୍ରଥମ ଯୋହନ ତାର 3 ପର୍ବ। ଫାର୍ଷ୍ଟ ଜନ୍ ତାର 3 ପର୍ବ ଆଉ କିଛି ରେଫରେନ୍ସ ମଧ୍ୟ ଆମେ ଅନେକ ଜାଗାରୁ ନବା। ତାର ପ୍ରଥମ ପଦରେ ଲେଖା ଯାଏ ଦେଖ ପିତା ଆମମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହବ ଆଉ ଆମମାନେ ତାହା ହିଁ ଅଟୁ। ଏଥିସକାଶେ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ଦ୍ୱିତୀୟ ପଦ ହେ ପ୍ରିୟ ମାନେ ବର୍ତ୍ତମାନ ଆମମାନେ ଈଶ୍ୱରଙ୍କର ସନ୍ତାନ ଅଟୁ ଆଉ ଆମମାନେ କଣ ହବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ ସେତେବେଳେ ଆମମାନେ ତାହାଙ୍କ ସଦୃଶ୍ୟ ହେବା କାରଣ ସେ ଯେପରି ଆମମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। 3 ଆଉ ଯେ କେହି ତାହାଙ୍କ ଠାରେ ଭରସା ସ୍ଥାପନ କରିଅଛି ସେ ଯେପରି ପବିତ୍ର ଅଟନ୍ତି ସେ ସେହିପରି ଆପଣାକୁ ପବିତ୍ର କରେ। ଏଇ ପଦଟି ଯେତେବେଳେ ମୁଁ ଏଇ ପ୍ରାତଃକାଳରେ ମେଡିଟେଟ୍ କରୁଥିଲି ତେବେ ଇଂଲିଶଟା ଅଛି ସେ ନିଜକୁ ପ୍ୟୁରିଫାଇ କରେ। ଏଠି ଓଡ଼ିଆରେ ଅଛି ପବିତ୍ର କରେ। ସେ ନିଜକୁ ପ୍ୟୁରିଫାଇ କରେ। ଏଇଟା ହଉଛି ଆମର କର୍ତ୍ତବ୍ୟ। ଯେ କେହି ତାହାଙ୍କ ଠାରେ ଭରସା ସ୍ଥାପନ କରିଅଛି ସେ ଯେପରି ପବିତ୍ର ଅଟନ୍ତି ସେ ସେହିପରି ଆପଣାକୁ ପବିତ୍ର କରେ। ଏ ପ୍ରଥମ ଯୋହନରେ ମୁଁ ଦେଖିଲି ଅନେକ ବିଷୟ ଯୋହନ ସେ ଲେଖିଛନ୍ତି ଯୋଉଟା ଆମମାନେ ନିହାତି ଜାଣିବା ଦରକାର। ପ୍ରତିଦିନ ଆମମାନେ ନିଜକୁ ଆମମାନେ ପରିଷ୍କାର କରୁଛୁ, ପ୍ୟୁରିଫାଇ କରୁଛୁ, ରେକ୍ଟିଫାଇ କରୁଛୁ, ସଂଶୋଧନ କରୁଛୁ। କାରଣ ଈଶ୍ୱରଙ୍କ ବାକ୍ୟର ଗୋଟେ କାର୍ଯ୍ୟ ହଉଛି ଆମମାନେ ତାହା ଶୁଣିଲା ପରେ ସ୍ଥିର ହୋଇକି ବସିବାନି। ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ସେଇ ଚେତନା ଚାଳନା ଦିଅନ୍ତି ଯେପରି ଆମେ ନିଜକୁ ନିଜେ ସଂଶୋଧନ କରିପାରିବା। କେହି ଆମମାନେ ପରଫେକ୍ଟ ନୁହଁ ବା କେହି ଆମମାନେ ଟୋଟାଲି ପବିତ୍ର ନୁହଁ, ସିଦ୍ଧ ନୁହଁ। କିନ୍ତୁ ଯେତେ ଯେତେ ଆମେ ତାଙ୍କ ଠାରେ ବଢିବା ସେତେବେଳକୁ ଆମମାନଙ୍କର ମଧ୍ୟରେ ସେ ଗୋଟେ ଜିଜ୍ଞାସା ଆସିବ ଯେ ଆମମାନେ ଯେମିତି ଆହୁରି ପରଫେକ୍ଟ ହବା, ଆହୁରି ସିଦ୍ଧ ହବା। ଏବଂ ସେ ବଢିଆ ପଦ ମୁଁ ଆଜି ପାଇଲି ସେଟା ଆପଣ ମାନଙ୍କ ଆଗରେ ରଖିବାକୁ ଚାହୁଁଛି। ସେଟା ହଉଛି 4 ପର୍ବର 17 ପଦ ଏବଂ ସେଠି ଲେଖାଯାଏ ଏରକମ ଏଥିରେ ପ୍ରେମ ଆମମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମମାନେ ସାହସ ପ୍ରାପ୍ତ ହେବ କାରଣ ସେ ଯେପରି ଅଛନ୍ତି ଆମମାନେ ମଧ୍ୟ ଏହି ଜଗତରେ ସେପରି ଅଛୁ।
our love grows more perfect. ताको इंग्लिश रे लिखा जाउची, and we live in God, our love grows more perfect. आमने ईश्वर को मध्य रे अछु, एठी ईश्वर तांग ठारे अछंती लिखा है, किंतु इंग्लिश रे अछि, as we live in God, our love grows more perfect. Growing is a continuous thing. सेरा गतकाली हेइथिला आगो को हबो सेमति नै. It is a continuous process. आमनकर प्रेम बढ़िबाटा, our love grows. मुझे सकाळ आज मेडिटेट करथले एते मते सुंदर लागिला के हमें कहि परिबानी जे हमर लव टा परफेक्ट हे जाई बोली. हमें प्रभु को धन्यवाद दबा. प्रभु हमन को पांगे जो वाक्य प्रतिदिन ए प्रातः काल रे जगौचंती ता द्वारा हमनकर प्रेम ग्रो करछि, वृद्धि लाभ करछि. So we will not be afraid on the day of judgment. देखो तो केते सुंदर विषय जौन ताको लिंक करूचंती जे जे विचार समय जतला में छिड़ा हबा सेते गुल को हमें भय पाइबानी, हमें साहस पाइबा. विचार दिन रे माने साहस प्राप्त होबु. ओडिया रे अछि, इंग्लिश रे तो बहुत वर्जन अछि, ओडिया सेतटा नाही. So we will not be afraid on the day of judgment. Judgment ना सुनिले शैतान मध्य डरे. हम प्रकाशित वाक्य देखिछु. प्रत्येक मनुष्य डरिबे कणे प्रभु आमानकर सब कर्म ऊपर विचार करिवे, भलो हो बा मंद हो. किंतु जो मन को प्रेम वृद्धि लाभ करिचे से माने डरिबेनी. प्रेज द लॉर्ड, हालेलुया. और आमानकर साहस प्राप्त होबो because we live like Jesus. Oh, beautiful. कारण से जेपरि अछंती आमने मध्य एई जगत रे सही परि अछु. ओडिया रे लिखा है जे, इंग्लिश रे लिखा है जे, because we live like Jesus here in this world. ठीक सही टाइप रो जिंस आपण माने पाई परिबे हिब्रू तार 4 पर्व 16 पद जे संगे संगे बाहर करचंती पढि दियंतु. हिब्रू 4 पर्व 16 पद. एवरी 4 पर्व 16 पद. ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଅ. Thank you. Let us then approach the throne of grace with confidence. एठी भी लिखा होची confidence with confidence. एवरी 4 शब्द लिखा होची जे जे अनुग्रह सिंहासन पाखको साहसर सह जाईची से विचार दिन रे मध्य साहस प्राप्त हो. प्रेज द लॉर्ड. प्रिय भाई भणी माने हमन को प्रेम जो वृद्धि लाभ करची तार एकमात्र उद्देश्य होची हमनकर कॉन्फिडेंस ग्रो करची, हमर प्रेम ग्रो करची, हमर साहस ग्रो करची, वृद्धि पाउची. और से विचार दिन होची सबुठु भयावह दिन जो माने सेथरे दुख पाइबे, किंतु जो माने सेथरे आनंद पाइबे, जो माने सेथरे सेमान को साहस गुरुची. एठी हम देखुछु प्रेम कहिले कोन जौन ताको सुंदर भाबरे बुझौचंती. प्रथम हम देखिबा सेही प्रथम जौन तार 3 पर्वर 11 रु एक प्रेम तार हेडलाइन दिया है और सेठी 12 पद रे लिखा है पापात्मर संतान जे कहिन ताहा परि हुआ नहीं, से अपना भाई को बध कला और से ताहा को काहे के बध कला कारण एही जे जो पाप मध्यला और तार भाई रो कार्य धर्म थिला. प्रथम
ଚାକିରି ପାଇଥିଲି ମୁଁ ହଠାତ୍ କିନା ବୁଝିପାରୁନଥିଲି ଯେ ଯୌନ ଏ ସବୁ ବିଷୟରେ ଲେଖିଲୋକ ହଠାତ୍ କିନା କଇନ ହେବନ ବିଷୟରେ କେମିତି ତାଙ୍କ ମନରେ ଆସିଲା ଏଇଠି ଲେଖିବା ପାଇଁକା। କି ଯେତେବେଳେ ମୁଁ ପ୍ରଭୁଙ୍କ ଚରଣ ତଳେ ବସିକି ମେଡିଟେଟ୍ କଲି ଆଉ ଶିଖିଲି ସେ ବାଧ୍ୟ ହେଲେ ଏଇଟା କହିବା ପାଇଁକା। ଆପଣ ଦେଖନ୍ତୁ ଯେତେବେଳେ ବାଇବଲ ଷ୍ଟଡି ଆମେ କରୁ କୌଣସି ଗୋଟେ ପଦ ଉପରେ ଆମେ ଚିନ୍ତନ କରିପାରିବାନି, ତାକୁ ରେଫରେନ୍ସ ସହିତ ତାକୁ ବୁଝିବାକୁ ପଡିବ। 15 ପଦ ଦେଖନ୍ତୁ, ସେଇ ପ୍ରଥମ ଯୌନ 3 ପର୍ବର 15 ପଦ ଆମେ ଦେଖିବା, ଯେ କେହି ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକ ଠାରେ ଅନନ୍ତ ଜୀବନ ନଥାଏ, ଏହା ତୁମେ ମାନେ ଜାଣ। ତେଣୁ ଏଇ ଯୋଉ କଇନ ବିଷୟରେ ତାକୁ ଯଦି ଆମେ ଆଉ ଥରେ ତାକୁ ଏଇ 15 ପଦରେ ତାକୁ ତର୍ଜମା କରିବା ତ ଦେଖାଯିବ ଯେ ପାପାତ୍ମାର ସନ୍ତାନ ସେ କଇନ, ସେ ଗୋଟେ ନରଘାତକ, ସେ ତା ଭାଇକୁ ଘୃଣା କଲା ଏବଂ ନରଘାତକ ପାଖରେ ଅନନ୍ତ ଜୀବନ ନାହିଁ, ଅର୍ଥାତ୍ ସେ ଅନନ୍ତ ଜୀବନ ପାଇପାରିବ ନାହିଁ। ଯେ ନରକୁ ଘାତ କରେ ବା ମନୁଷ୍ୟକୁ ହତ୍ୟା କରେ ସେ ହଉଛି ନରଘାତକ, ଯେ ଭାଇକୁ ଘୃଣା କରେ ସେ ମଧ୍ୟ ନରଘାତକ। ଦେଖନ୍ତୁ ପ୍ରଭୁଙ୍କ ବାକ୍ୟ କେତେ ଷ୍ଟ୍ରେଟ, ଲୁଚା ଛପା କିଛି ନାହିଁ। ଯଦି ଆମଙ୍କର ପରସ୍ପର ପ୍ରତି ପ୍ରେମ ନାହିଁ, ତାର ହେଡିଂ ଦେଇଛି ସେ 11 ପଦର ଉପରେ, ଏକ ଆରେକ ପ୍ରତି ପ୍ରେମ। ଯଦି ଆମର ପ୍ରେମ ନାହିଁ, ଆମଙ୍କ ମଧ୍ୟରେ କେତେ ସମୟରେ କେତେ ଅଛୁ ତାର ହିସାବ ଯଦି ବାହାର କରିବା ଆମେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବା। ଆଜି ଯୋଉ କଜିଆ ହଉଛି, ଆଜି ଯୋଉ ଯୁଦ୍ଧ ହଉଛି, ତାର ଉତ୍ପତ୍ତି କୋଉଠୁ? ସେ ଘୃଣାରୁ। ଯୋଉ ଲୋକମାନଙ୍କ ଭିତରେ ଅସହିଷ୍ଣୁତା ବୃଦ୍ଧି ପାଉଛି, ଯୋଉମାନେ ଅନ୍ୟ ଧର୍ମାବଲମ୍ବୀ ମାନଙ୍କୁ ସେମାନେ ସହି ପାରୁନାହାନ୍ତି, ସେମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ କଷ୍ଟ ଦଉଛନ୍ତି, ତାର ଉତ୍ପତ୍ତି କୋଉଠି ହଉଛି? ଘୃଣା। ସତର୍କ କରିଦଉଛନ୍ତି ପବିତ୍ର ଆତ୍ମା, ତୁମେ ଭାଇମାନଙ୍କୁ ଘୃଣା କର ନାହିଁ, ଯିଏ ଘୃଣା କରେ ସେ ନରଘାତକ। ହୁଏତ ଆମେ ନରଘାତ କରିନୁ, ଆମର ହାତରେ ହାଣ୍ଡ ପଡିନି, ଆମେ ଜେଲ ଭିତରକୁ ଯାଇନୁ, କିନ୍ତୁ ଯଦି ମନ ଭିତରେ ଆମେ ଘୃଣା କରୁଛୁ, ନରଘାତକ। ସେଥିପାଇଁକା ପବିତ୍ର ଆତ୍ମା ହୁଏତ ଯୋହନଙ୍କ ମଧ୍ୟରେ ସେଇ ଭାବ ଦେଇଥିବେ, ସେ କଇନ ବିଷୟରେ ଜେନେସିସର ଗୋଟେ କଥା ଆଣିକିରି ସେ ଏଠି ଉପସ୍ଥାପନ କରୁଛନ୍ତି। ପାପାତ୍ମାର ସନ୍ତାନ ଯେ କଇନ, ଆଉ ସେ 15 ପଦ ସାଙ୍ଗେ ଯେତେବେଳେ ମୁଁ କହୁଥିଲି ତାକୁ ଆମେ ମିଶାଇବା ଦେଖିବା, ସେ କଇନ ହଉଛି ଗୋଟେ ନରଘାତକ। ପ୍ରଥମେ ସେ ତା ଭାଇକୁ ଘୃଣା କଲା, ଆଜି ବି ଆମ ଭାଇମାନଙ୍କୁ ଘୃଣା କରୁଛୁ। କିପରି ଘୃଣା କରୁଛୁ? ଅନ୍ୟାନ୍ୟ ପଦରେ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋଟେ ପଦ ସେଥିରୁ ପଢିବା, ସେଟା ହଉଛି ଯାକୋବ ତାର 2 ପର୍ବ 14ରୁ 17। ଯଦି କିଏ ପାରୁଛନ୍ତି ଟିକେ ପଢନ୍ତୁ, ମୁଁ ସେଟା ଇଂଲିଶରେ ଲେଖିଛି। ଯାକୋବ 2 ପର୍ବ 14ରୁ 17, କିଏ ଜଣେ ପଢି ଦିଅନ୍ତୁ। ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ଥ୍ୟାଙ୍କ ୟୁ। ପ୍ରାକ୍ଟିକାଲ ପ୍ରେମ, ଥିଓରିଟିକାଲ ପ୍ରେମ ନୁହେଁ। ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ପ୍ରେମ କରେ ବୋଲିଦେଲେ ହବ ନା। ପ୍ରାକ୍ଟିକାଲ ପ୍ରେମ ଏଇଠି। ଯଦି କୌଣସି ଭାଇ ବା ଭଉଣୀ ତାଙ୍କ ଦେହରେ ବସ୍ତ୍ର ନାହିଁ ଦେଖୁଛ,
ଖାଦ୍ୟ ନାହିଁ ଦେଖୁଛ, ତାଙ୍କର ଖାଇବା ପାଇଁ ନାହିଁ, ତାଙ୍କୁ ତମେ ଉପର ଠାଉଣିଆ କହିଦେଲେ ହବନି ଯେ ଭାଇ ପ୍ରଭୁ ଆଶୀର୍ବାଦ କରିବେ, ତୁମେ ଶାନ୍ତିରେ ଯାଅ, ତୁମେ ଉଷ୍ଣ ହୁଅ, ତୁମେ ତୃପ୍ତ ହୁଅ। ସେଟା ପ୍ରେମ ନୁହେଁ। ଘୃଣା ନ ହେଇପାରେ, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ସେଇଟା ପ୍ରେମ ନୁହେଁ। If we cannot share our resources with others, ଯଦି ଆମର ଥିବା ବସ୍ତୁରୁ ଯଦି ଅନ୍ୟମାନଙ୍କୁ କିଛି ସହାୟତା ନ କରିପାରୁଛୁ, ସେଇଟା ପ୍ରେମ ନୁହେଁ। କେତେ ଦେଖନ୍ତୁ ପ୍ରଭୁଙ୍କର ବାକ୍ୟ ପିନ୍ ପଏଣ୍ଟେଡ୍, ଏପଟ ନାହିଁ କି ସେପଟ ନାହିଁ, ପୁରା ଛୁରୀ ଦାଢିରେ ଗଲା ପରିକା ଆମମାନଙ୍କୁ ସେ ଚେତନା ଦିଏ। ଆମମାନଙ୍କର ଆଖି ଖୋଲା ଅଛି, ଚକ୍ଷୁ ଅନ୍ଧ ହେଇନି। କିନ୍ତୁ ଯୋଉମାନଙ୍କ ଚକ୍ଷୁ ଅନ୍ଧ ହେଇଯାଇଛି ସେମାନେ ଜାଣିପାରନ୍ତିନି। ଭାଇମାନଙ୍କୁ ଭଲ ପାଇବା ମାନେ କଣ ସେମାନେ ଜାଣନ୍ତି ନାହିଁ। ଆଜି ପ୍ରଭୁ ଆମମାନଙ୍କ ଚକ୍ଷୁକୁ ଏଇଥିପାଇଁ ଉନ୍ମୁକ୍ତ ରଖିଛନ୍ତି, ଆମେ ଯେମିତି ଭାଇ ଭଉଣୀ ମାନଙ୍କୁ ପ୍ରେମ କରିବା। ଏଇଟା ହେଉଛି ପ୍ରେମର ଆଉ ଗୋଟେ ପରିଭାଷା। ଆଉ ଗୋଟେ ଦେଖନ୍ତୁ, ଫିଲିପ 2:3-4, ଝିଅ ଟିକେ ପଢିଦିଅ। ସ୍ୱାର୍ଥପରତା ଅବା ଓସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକେ ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ଆମେ ବହୁତ ସମୟରେ ଦେଖୁ, ମୁଁ ଭଲ ଅଛି ତ ଦୁନିଆ ଭଲ, ଏଇ କଥାଟା ଆମମାନଙ୍କ ଭିତରେ ପ୍ରାୟ ଦେଖିବାକୁ ମିଳେ। କିଏ ମରିଯାଉ, କିଏ ସରିଯାଉ, କାହାର ଅସୁବିଧା ହଉ କି ସୁବିଧା ହଉ, ଆମର ସେସବୁ ପାଇଁ ଚିନ୍ତା ନାହିଁ। ହେଲା ହେଲା ପ୍ରଭୁ ତାର ବୁଝିବେ, ମୋର କଣ ଯାଉଛି, ମୁଁ ଭଲ ଅଛି ତ ଭଲ ଅଛି। କିନ୍ତୁ ପ୍ରଭୁଙ୍କ ବାକ୍ୟ କଣ କହୁଛି ଟିକେ ଦେଖନ୍ତୁ। ପ୍ରଭୁଙ୍କ ବାକ୍ୟ କେତେ କ୍ୟାଟେଗୋରିକାଲି କହୁଛି, ପିନ୍ ପଏଣ୍ଟେଡଲି କହୁଛି, ଅନ୍ୟ ବିଷୟରେ ମଧ୍ୟ ଚିନ୍ତା କରିବା ଆମର କର୍ତ୍ତବ୍ୟ। ସେଇଟା ହଉଛି ପ୍ରେମର ଆଉ ଗୋଟେ ପରିଭାଷା। ଯାକବ ଠିକ ସେଟା ଲେଖିଲେ, ଟିକେ ଭିନ୍ନରେ ଲେଖିଲେ, ସେଟାକୁ ପାଉଲ ଲେଖୁଛନ୍ତି ଆଉ ଟିକେ ଭିନ୍ନରେ ଲେଖୁଛନ୍ତି। Do nothing from selfish ambition or conceit, but in humility count others more significant than yourself. More significant, ଅନ୍ୟମାନଙ୍କୁ ସବୁବେଳେ ଭାବିବା ଦରକାର ସେମାନେ ମୋଠୁ ଉତ୍କୃଷ୍ଟ, ମୋଠୁ ଭଲ, ମୋଠୁ ପାରଦର୍ଶୀ, ମୋଠୁ ଦକ୍ଷ, ମୋଠୁ ସୁଦକ୍ଷ। Let each of you look not only to his own interest, ଖାଲି ନିଜ ବିଷୟ ଭାବି ଦେଲେ ହବ ନାହିଁ, ସେଟା ପ୍ରେମ ନୁହେଁ, but also to the interest of others. ଅନ୍ୟମାନଙ୍କ ବିଷୟ ମଧ୍ୟ ଚିନ୍ତା କରିବାକୁ ପଡିବ। ଏଇଟା ହଉଛି ପ୍ରେମ। ମୋର ଆରମ୍ଭ ହେଇଥିଲା our love grows more perfect, ପ୍ରଥମ ଜୋନ 4:17। ଆଉ ତାର ପରିଭାଷା ଗୁଡାକ ଦେଖନ୍ତୁ, କେମିତି ଭାବରେ ପରଫେକ୍ସନ କୁ ଆମେ ରିଚ୍ କରିବା। ଅନ୍ୟ ପ୍ରତି ଯଦି ଆଖି ବନ୍ଦ କରିଦବା, ଅନ୍ୟର ଅସୁବିଧା ସୁବିଧାକୁ ଯଦି ଗୋଟେ ଖାତିର କରିବାନି, ବୁଝିବାନି, ହଉଛି ତ ହଉ, କଣ କିଏ କଣ, ମୋର କିଛି ଦରକାର, ସେଟା ପ୍ରେମ ନୁହେଁ। ଆପଣ ମାନେ ବିଶ୍ୱାସ କରିବେନି, ଯେତେବେଳେ ମୀନା ଭଉଣୀ ମତେ କହିଲେ ସନ୍ଧ୍ୟାବେଳେ, ମୁଁ ଆଉ ଗୋଟେ ସବଜେକ୍ଟ ଉପରେ କହିବା ପାଇଁ ଚିନ୍ତା କରିଥିଲି। ଯେତେବେଳେ ଭୋରରେ ଉଠିଲି, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେଲି, ପବିତ୍ର ଆତ୍ମା ମତେ ଏଇ ବାକ୍ୟ ଦେଲେ, ମୁଁ ଜାଣୁ ସେଟା ମୋ ପାଇଁକା ମଧ୍ୟ ସେ ବାକ୍ୟ ଦେଇଛନ୍ତି। ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ହଉଛି ଖ୍ରୀଷ୍ଟୀୟ ପ୍ରେମର ନିଦର୍ଶନ। ଯିଏ ଚିନ୍ତା କରୁନି ସେ ଘୃଣା କରୁଛି। କେତେ କଠୋର ବିଷୟ। ଯଦି ଈଶ୍ୱରଙ୍କ ପ୍ରେମ ଆମ ଭିତରେ ଅଛି, ଆଉ ଗୋଟେ ପଦ ମୁଁ ପଢୁଛି, ସୁନ୍ଦର ପଦଟି, ପ୍ରଥମ ଜୋନ 4:19। ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିବାରୁ ଆମମାନେ ପ୍ରେମ କରୁ। ଆମମାନଙ୍କ ପ୍ରେମଟା ସ୍ପଣ୍ଟାନିୟସ୍ ନୁହେଁ, ଆମଠୁ ଇନିସିଏଟ୍ କରିନି, ବିକଜ ହି ଫାର୍ଷ୍ଟ ଲଭଡ୍ ଅସ୍।
ସେ ଚାହୁଁଛନ୍ତି ଆମମାନେ ତାଙ୍କର ସେ ପ୍ରେମକୁ ଅନୁକରଣ କରୁ। 21:4-21 ଯେ ଈଶ୍ୱରଙ୍କୁ ପ୍ରେମ କରେ ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏଇ ଆଜ୍ଞା ଆମମାନେ ତାହାଙ୍କ ଠାରୁ ପାଇଅଛୁ। ସ୍ପେଶାଲ ଦେଖନ୍ତୁ, ଏଟା ସଜେସନ ନୁହେଁ, ଏଟା ଉପଦେଶ ନୁହେଁ, ଏଟା କମାଣ୍ଡମେଣ୍ଟ। ପ୍ରଭୁ ଆଦେଶ ଦଉଛନ୍ତି। ଏଇ ନୂଆ ଆଦେଶ, ଏହି ଆଜ୍ଞା ଆମମାନେ ତାହାଙ୍କ ଠାରୁ ପାଇଅଛୁ। God is concerned of you as well as with your brothers. ସେମାନେ କେମିତି ରହିବେ, କଣ କରିବେ, ପିତରଙ୍କୁ କହିଥିଲେ ମତେ ଯଦି ପ୍ରେମ କରୁଛ ମୋ ମେଷମାନଙ୍କୁ ଚରାଅ। ଆଜି ପ୍ରଭୁ ସେଇ କଥା, ପବିତ୍ର ଆତ୍ମା ରୂପୀ ପରମେଶ୍ୱର ସେଇ କଥା କହୁଛନ୍ତି। If you love me, let each of you look not only to his own interest but also to the interest of others. ଆଜି ମୋର ଏଇ ସଂକ୍ଷିପ୍ତ ବାଇବେଲ ଷ୍ଟଡି ଖାଲି ନିଜର ବିଷୟରେ ଚିନ୍ତା କଲେ ହବନି, ଅନ୍ୟମାନଙ୍କର ଅସୁବିଧା ସୁବିଧା ପାଇଁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡିବ। ଶେଷ କରିବା ପୂର୍ବରୁ ଆଉ ଗୋଟେ ପଦ ପଢିବି। ପ୍ରଥମ ଜୋହନ 4:20 ପଦ। ଈଶ୍ୱରଙ୍କୁ ପ୍ରେମ କରୁଅଛୁ ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ ତାହେଲେ ସେ ମିଥ୍ୟାବାଦୀ। ଜଣେ ଯୋଉ ଭାଇକୁ ଦେଖିଅଛି ଯଦି ତାହାକୁ କେହି ପ୍ରେମ ନ କରେ ତାହେଲେ ଯୋଉ ଈଶ୍ୱରଙ୍କୁ ସେ ଦେଖି ନାହିଁ ତାହାକୁ ପ୍ରେମ କରିପାରେ ନାହିଁ। ଯେ ଭାଇକୁ ଘୃଣା କରେ, ଆମେ 15 ପଦରେ ଦେଖିଥିଲୁ, 3:15, ସେ ହଉଛି ନର ଘାତକ। ଏଠୁ ଦେଖୁଛୁ ଯୋଉ ଈଶ୍ୱରକୁ ଦେଖି ନାହୁଁ ଆମେ, କିନ୍ତୁ ଭାଇମାନଙ୍କୁ ତ ଦେଖୁଛୁ, ଭାଇ ଭଉଣୀ ମାନଙ୍କୁ ଦେଖୁଛୁ, ବିଶ୍ୱାସୀ ମାନଙ୍କୁ ଦେଖୁଛୁ। ସେମାନଙ୍କୁ ଯଦି ଆମେ ପ୍ରେମ କରି ପାରୁନାହୁଁ, କେମିତି କହିବା ଆମେ ଈଶ୍ୱରକୁ ପ୍ରେମ କରୁଅଛୁ? ପବିତ୍ର ଆତ୍ମା ସବୁବେଳେ ଷ୍ଟ୍ରେଟ୍ କୁହନ୍ତି, ଆମମାନଙ୍କୁ ଡାଇରେକ୍ଟ କୁହନ୍ତି, ବୁଲେଇ ବଙ୍କେଇକି କିଛି କହନ୍ତିନି। ଈଶ୍ୱରଙ୍କ ପ୍ରେମ ଭୁଲି ହୁଏ ନା, ଈଶ୍ୱର ପ୍ରେମ ଛାଡି ହୁଏ ନା। ଗୀତରେ ଆମେ ବୋଲ ଦଉଛୁ, ପ୍ରକୃତରେ ଈଶ୍ୱର ପ୍ରେମ କଣ? ଆଜି ଆମେ ତାର ପରିଭାଷା ଦେଖିବା। ଆମେ ନିଜକୁ ଯେମିତି ପ୍ରେମ କରୁଛୁ ଅନ୍ୟ ବିଷୟରେ ମଧ୍ୟ ସେଭଳି ଚିନ୍ତା କର। ଅନ୍ୟର ସୁଖ ଦୁଃଖର ସାଥୀ ହବା, ସାହାଯ୍ୟର ହାତ ବଢେଇବା, ତା ପିଠିକୁ ଟିକେ ଆଉଁସି ଦେବା, ତାକୁ ଟିକେ କୋମଳ ଭାଷାରେ କହିବାକୁ ଶିଖିବା, ଘୃଣା କରିବା ନାହିଁ। ସେଇଟା ତ ହଉଛି କୃତଜ୍ଞତା। ଯଦି ସେ ଆମକୁ ପ୍ରଥମେ ପ୍ରେମ କଲେ, ଆଉ ଆମକୁ ଯଦି ସେ 10 କୋଷ୍ଠୀରୁ ଯେମିତି ପ୍ରଥମ ଶେଷ କୋଷ୍ଠୀ ଆସିକି କହିଲା, ଧନ୍ୟବାଦ ଦେଲା, ସେ ଯେମିତି ଆମେ ଯଦି ପ୍ରଭୁଙ୍କୁ ଧନ୍ୟବାଦ ଦଉ, କୃତଜ୍ଞତା ଜଣାଉ, କେମିତି ଜଣେଇବା? ସେ କାର୍ଯ୍ୟ କଲେ ତ ପ୍ରଭୁଙ୍କ କୃତଜ୍ଞ ହେଇପାରିବ। ପ୍ରଭୁ ମତେ ପ୍ରେମ, ମୁଁ ତମକୁ ପ୍ରେମ କରୁଛି, ନାଇଁ ସେଠି କଲେ ହବନି। ଆଗେ ଭାଇମାନଙ୍କୁ ପ୍ରେମ କରିବା, ସେଇଟା ହଉଛି ପ୍ରକୃତ ରେସ୍ପେକ୍ଟ। ପ୍ରଭୁ ସେଇଟା ହିଁ ପ୍ରଭୁ ଚାହାନ୍ତି। ଆଉ ତ ସେ 19 ପଦଟା ପଢୁଛି, 18-19, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଅନେକ ଲୋକ ବିଚାର ବିଷୟ ଚିନ୍ତା କଲେ ଭାରି ଡରି ଯାଆନ୍ତି। ଯଦି ଆମେ ଅନ୍ୟମାନଙ୍କ ପ୍ରତି ପ୍ରେମ କରୁଛୁ, ଆଜି ଆମେ ଦେଖିଲୁ ଆମମାନଙ୍କ ସାହସ ଆସ୍ତେ ଆସ୍ତେ ବୃଦ୍ଧି ଲାଭ କରିବ, ଆଉ ଆମେ ସେ ବିଚାର ଦିନ ସମ୍ମୁଖରେ ଛିଡା ହେବା ପାଇଁ ସାହସ ପାଇବ। କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ ନୁହେଁ। ଯଦି ଆମେ ପ୍ରେମ କରୁଛୁ ଆଉ ସେ ଦଣ୍ଡ ସହିତ ଆମେ ସଂଯୁକ୍ତ ନୁହଁ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। ସେ ବି ତାର ବିଶ୍ୱାସରେ ସେ ବଢୁନି, ପ୍ରେମରେ ବଢୁନି। ସେ ପ୍ରଥମରେ ଆମମାନଙ୍କୁ ପ୍ରେମ କରିବାର ଆମମାନେ ପ୍ରେମ କରୁ। ଯେ ଈଶ୍ୱରଙ୍କୁ ପ୍ରେମ କରେ ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏଇ ଆଜ୍ଞା ଆମମାନେ ତାହାଙ୍କ ଠାରୁ ପାଇଅଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେତିକି ସମୟ ଆମେ ବାଇବଲ ଷ୍ଟଡି କଲୁ, ସେ ପ୍ରଥମ ଜୋହନର 3 ପର୍ବ
କିଛି ପଦ ଆଉ ଅନ୍ୟାନ୍ୟ ପଦ ଉପରେ ଆମେ ଦେଖିଲୁ। ପବିତ୍ର ଆତ୍ମା ସେଟା ଚାହିଁଥିଲେ ଆମମାନଙ୍କୁ ଜଣେଇବା ପାଇଁ, ସେ ଆଜି ଜଣେଇଲେ। ଏଣିକି ଆମର କର୍ତ୍ତବ୍ୟ କଣ? ଆମକୁ ନିଜେ ଭାବିବାକୁ ପଡିବ, ଚିନ୍ତା କରିବାକୁ ପଡିବ ଏବଂ ସେ ଅନୁସାରେ ଚାଲିବାକୁ ପଡିବ। ପ୍ରଭୁ ଏହି ସଂକ୍ଷିପ୍ତ ବିଚାର ଉପରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯେ ଏତେ ସଂଖ୍ୟାରେ ଆସିକି ଶୁଣିଛନ୍ତି, ଆପଣମାନେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍। Amen. Amen.